ନିଦ୍ରା ମନୁଷ୍ୟକୁ ଭଗବାନ ଦେଇଛନ୍ତି 12 ଘଣ୍ଟା ରାତି, 12 ଘଣ୍ଟା ଦିନ। ମନୁଷ୍ୟ ଦିନରେ କାମ କରିବ, ରାତିରେ ଶୋଇବ। ଯେଉଁ ମନୁଷ୍ୟମାନେ ରାତିରେ ଅନିଦ୍ରା ହୁଅନ୍ତି, ସେମାନଙ୍କୁ ନିଶାଚର କୁହାଯାଏ। ନିଶାଚର ମାନେ ଅସୁର, ନିଶାଚର ବଳ। ତ ଆଜିକାଲି ଆପଣମାନେ ଦେଖନ୍ତୁ, ରାତିରେ ମଧ୍ୟ ଲୋକମାନେ ଡ୍ୟୁଟି କରୁଛନ୍ତି, କଳ କାରଖାନା, ବିଭିନ୍ନ ପ୍ରକାର ମଡର୍ଣ୍ଣ ସୋସାଇଟି, ଆଧୁନିକ ସଭ୍ୟ ସମାଜ। ସେଇ ସମୟରେ ଯେଉଁ ଥିଲା, ଚାଷବାସ ଲୋକେ କରୁଥିଲେ। ସନ୍ଧ୍ୟା 5ଟା ହେଲେ ଗାଈ ଗୋରୁ ଫିଟ ଦେଇକି ଘରକୁ ଆସୁଥିଲେ। ରାତି 9ଟା ପୂର୍ବରୁ ଖାଇକି ଶୋଇ ଯାଉଥିଲେ। ବଢ଼ି ପାହାନ୍ତିଆ 4ଟାରୁ ଉଠିକି ବିଲକୁ, ବାଡ଼ିକି, ଜଙ୍ଗଲକୁ ଯାଉଥିଲେ। ସୁସ୍ଥ ସମାଜ ଥିଲା। କିନ୍ତୁ ଆଜିକାଲି ଆମେ କହୁଛେ ଆମେ ଉନ୍ନତି କରୁଛେ। କ'ଣ ଉନ୍ନତି କରୁଛ? ରାତି ରାତି କଳକାରଖାନାରେ ଯାଇକି ଲୋକେ କାମ କରୁଛନ୍ତି, ନିଶାଚର ପାଲଟି ଯାଇଛନ୍ତି। ରାତିରେ ଯେଉଁମାନେ ଅନିଦ୍ରା ରହିବେ, ସେମାନଙ୍କର ବୁଦ୍ଧି ଶୁଦ୍ଧି, ଚିନ୍ତା ଚେତନା ଭଲ ରହିବନି। ଆମେ ହେଉଛେ ଦିନରେ ବୁଲିବା ବାଲା। ଗାଈ ଗୋରୁ, ମେଣ୍ଢା ଛେଳି ଦିନରେ ବୁଲିବେ, ରାତି ହେଲେ ଯେଉଁଠି ପାଇଲା ସେଇଠି ଶୋଇଯିବେ। ରାତିରେ ବାଘ, ଭାଲୁ, ସମ୍ବର ବୁଲିବେ, ସେମାନେ ଦିନ ବେଳେ ଶୋଇଯିବେ। ପଶୁ ପକ୍ଷୀମାନେ ତାଙ୍କର ଶୋଇବା ଖାଇବାଟାକୁ ନିୟନ୍ତ୍ରଣ